ଗୋଟିଏ ଗୋଡ଼ରେ ମଧ୍ୟ ଦକ୍ଷ ମେକାନିକ୍ ପାଲଟିଛନ୍ତି ପଟ୍ଟାମୁଣ୍ଡାଇ ଅଣ୍ଡରା ଗାଁର ବାବାଜୀ ମଲ୍ଲିକ। ଗୋଟିଏ ଗୋଡ଼ରେ ସେ ସାଇକେଲ ଓ ବାଇକ୍ ମରାମତି କରି ସ୍ୱାବଲମ୍ବୀ ଦିଗରେ ଆରମ୍ଭ କରିଛନ୍ତି ଯାତ୍ରା। ଛୋଟ ବଡ଼ ସବୁ ପ୍ରକାର ମରାମତି ଓ ଫିଟିଂ କରିବାରେ ତାଙ୍କର ରହିଛି ସାମର୍ଥ୍ୟ ଓ ଅଭିଜ୍ଞତା। ବାବାଜୀଙ୍କ ଅମାୟକ ବ୍ୟବହାର ସାଙ୍ଗକୁ ମେକାନିକ୍ ଭାବେ ବୃତ୍ତିଗତ ଦକ୍ଷତା ଗ୍ରାହକମାନଙ୍କୁ ଏଠାକୁ ଟାଣି ଆଣିଛି। ଅଣ୍ଡରା ଗାଁର ବାସିନ୍ଦା ଦିଲୀପ ମଲ୍ଲିକ ଓ ପଡ଼ୋଶୀ ଗାଁର ଶଶାଙ୍କ କହନ୍ତି, ଦୁର୍ଘଟଣାରେ ଦିବ୍ୟାଙ୍ଗ ପାଲଟିଥିବା ବାବାଜୀ କେବେ ନିଜକୁ ଦିବ୍ୟାଙ୍ଗ ବୋଲି ଭାବିବାକୁ ଦେଇନାହାନ୍ତି। ଏବେ ବି ସେ ଗୋଟିଏ ଗୋଡ଼ରେ ବାଇକ୍ ଓ କାର୍ ଚଳାଇବା ସହିତ ଦକ୍ଷ ମେକାନିକ୍ ଭାବେ ନିଜକୁ ଗଢ଼ିପାରିଛନ୍ତି। ସେ ହାର ମାନିନି, ଗୋଡ଼ କଟା ହେଲା ପରେ ବି ସେ ଛୋଟ ଦୋକାନ ଖଣ୍ଡେ ସାଇକେଲ ଦୋକାନ ଖଣ୍ଡେ କରି ଚଳେ। ତା'ଦେହରେ ସେ ସବୁ ପ୍ରକାର ସମସ୍ତଙ୍କ ସହିତ ମିଶେ, ସାଙ୍ଗସାଥି ଭଲ ମନ୍ଦ ସବୁ ସମସ୍ତଙ୍କ ସହିତ ବୁଲିବା ବସିବା ସେଥିରେ ବି ସେ ଗୋଡ଼ ସେ କେବେ ନିଜକୁ ଛୋଟ ବୋଲି ଭାବିନି, କେବେ ବି ସେ ନିଜକୁ ଭାବିନି ମୋର ଗୋଡ଼ ନାହିଁ ବୋଲି ବି ଭାବିନି। ଦୁର୍ଘଟଣା କାରଣରୁ ତାଙ୍କ ଗୋଡ଼ଟା ହରାଇ ବସିଛନ୍ତି, କିନ୍ତୁ ସିଏ ଗୋଡ଼ଟା ଯେବେ ହରାଇ ବସିଲେ ଅନେକ ପଇସା ଖର୍ଚ୍ଚ ବି ହୋଇଥିଲା, କିନ୍ତୁ ସିଏ ବି ହାରିନାହାନ୍ତି। ଦୀର୍ଘ 10 ବର୍ଷ ହେଲାଣି ତାଙ୍କ ସଂଘର୍ଷ ବି ଚାଲି ରହିଛି। ଛୋଟମୋଟ ସାଇକେଲ ଦୋକାନଟେ ଖୋଲି ସେ ତାଙ୍କ ଗୁଜୁରାଣ ମେଣ୍ଟାଉଛନ୍ତି। ଗାଁରେ ରହିଛି ବାବାଜୀଙ୍କ ମରାମତି ଦୋକାନ। ସାଇକେଲ ଓ ବାଇକ୍ ମରାମତି ପାଇଁ ଏଠାରେ ରଖାଯାଇଛି ନାନା ପ୍ରକାର ସରଞ୍ଜାମ। ଦୁଇ ଖଣ୍ଡ ଆଶାବାଡ଼ି ସାହାରରେ ବାବାଜୀ ଏଭଳି ଜୀବିକାକୁ ସଫଳତାପୂର୍ବକ ନିର୍ବାହ କରିବା ସହିତ ପରିବାରର ନେଇଛନ୍ତି ଦାୟିତ୍ୱ। ତେଣେ ଅଧା ଚାଳ ଛପର ଓ ପଲିଥିନ୍ ଘେରା ଘରେ ଚାଲିଛି ବାବାଜୀଙ୍କ ଘର ସଂସାର। ଖୋଲା ଆକାଶ ତଳେ ତାଙ୍କ ପତ୍ନୀ ସୁନିତା ରୋଷେଇ କରୁଥିବା ବେଳେ ଅଧା ଭଙ୍ଗା ଆଜବେଷ୍ଟସ୍ ଦୋକାନ ଭିତରେ ବାବାଜୀଙ୍କ ବିତୁଛି ବୃତ୍ତିଗତ ପେଶା। ଗୋଟିଏ ଗୋଡ଼ରେ ସବୁ ପ୍ରକାର କାମ କରିପାରୁଥିବାରୁ ଏଭଳି ଭିନ୍ନ କ୍ଷମତା ସତ୍ତ୍ୱେ ମୁଁ ତାଙ୍କୁ ଜୀବନ ସାଥୀ ଭାବେ ଗ୍ରହଣ କରିଛି ବୋଲି ପତ୍ନୀ ସୁନିତା ମଲ୍ଲିକ କହିଥିବା ବେଳେ ସମ୍ପର୍କୀୟ ଭଉଣୀ ସାଧନା କହନ୍ତି, ସରକାର ସହଯୋଗ କଲେ ମୋ ଭାଇ ଆଉ ଟିକେ ଭଲରେ ଚଳିପାରନ୍ତା। ବାବାଜୀ କହନ୍ତି, ମୋ ଗ୍ରାମବାସୀଙ୍କ ସହଯୋଗ ମୋତେ ଦୃଢ଼ ଭାବେ ଠିଆ କରାଇଛି। ସେ ତ ନିଜେ ନିଜ କାମ ନିଜେ କରିପାରୁଛନ୍ତି, ଘର ମାନେ ଚଳାଇ ପାରୁଛନ୍ତି, ଆଉ ପୋଷି ମାନେ ଇଏ କରିପାରୁଛନ୍ତି, ତ ସେଥିପାଇଁ ମୁଁ ରାଜି ହେଇଗଲି ଆଉ। ଆମେ ବି ତା ପାଇଁ ଗର୍ବିତ ଗର୍ବ ଅନୁଭବ କରୁଛୁ କି ଆମର ଗୋଟା ଭାଇ ନିଜକୁ ଅକ୍ଷମତା ନ ଭାବିକି ସେ ନିଜର ମାନେ ନିଜ ବିଶ୍ୱାସରେ ସେ ଚାଲିଛି, ଆଉ ନିଜେ ଆତ୍ମନିର୍ଭରଶୀଳ ହେଇକି ବି ସେ ଚଳୁଛି। ମୁଁ ଏତିକି ଯାଇଛି ଯେ କି ଦୁନିଆ କେବେ ହାର ମାନନା, ସବୁବେଳେ ନିଜ ଗୋଡ଼ରେ ନିଜେ ଠିଆ ହେବାକୁ ଚେଷ୍ଟା କର। ମୁଁ ସମସ୍ତଙ୍କୁ ଏ କଥା କହିବାକୁ ଚାହୁଁଛି, ଏବେ ବି ମୋର ଯେଉଁ ହାଣ୍ଡିକାପ୍ ଭାଇମାନେ ଅଛନ୍ତି ତାଙ୍କୁ ସବୁବେଳେ କହୁଛି, ନିଜ ଗୋଡ଼ରେ ନିଜେ ସମର୍ଥନ କର, ଠିଆ ହୁଅ, ଆଗକୁ ଚାଲ। ଦିବ୍ୟାଙ୍ଗ ବୋଲି ହାରି ଯାଇନାହାନ୍ତି ସମୟ ପାଖରେ ପରିସ୍ଥିତି ପାଖରେ, ନିଜକୁ ସକ୍ଷମ ବୋଲି ସାବ୍ୟସ୍ତ କରିଛନ୍ତି ଓ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ପ୍ରେରଣା। ପଟ୍ଟାମୁଣ୍ଡାଇରୁ ସୁଧାଂଶୁ ତ୍ରିପାଠୀ, ଅର୍ଗସ୍ ନ୍ୟୁଜ୍।